ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 600 କିଲୋମିଟର ଦୂର ଏବଂ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ନବରଙ୍ଗପୁର ଜିଲ୍ଲା। ଏଠାରେ ନା କୌଣସି ଶିଳ୍ପ ଅଛି, ନା ସ୍ଥାନୀୟ ଉତ୍ପାଦଗୁଡ଼ିକ ବିକ୍ରି ପାଇଁ କିଛି ବ୍ୟବସ୍ଥା, ନା କୌଣସି ଇଞ୍ଜିନିୟରିଂ କଲେଜ, ନା ପେଶାଗତ ଶିକ୍ଷାନୁଷ୍ଠାନ, ନା ରେଳ ଷ୍ଟେସନ, ଏପରିକି ସିନେମା ହଲ୍ଟେ ମଧ୍ୟ ନାହିଁ। ଏକ ଅନଗ୍ରସର ଜିଲ୍ଲା ଭାବରେ ଏହା ସର୍ବତ୍ର ପରିଚିତ। କୋଭିଡ ମହାମାରୀ ଜନଜୀବନକୁ ଏଠାରେ ଦୁର୍ବିସହ କରିଦେଇଛି। ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବାର ଅଭାବ, ଗମନାଗମନର ଅସୁବିଧା, ଗ୍ରାମାଞ୍ଚଳରୁ ସେବାକେନ୍ଦ୍ରକୁ ପହଞ୍ଚିବାରେ ନାହିଁ ନଥିବା ସମସ୍ୟା ଲୋକଙ୍କ ଜୀବନକୁ ଖିନ୍ ଭିନ୍ କରିଦେଇଛି। ଶିକ୍ଷା ଏବଂ ସଚେତନତାର ଅଭାବରୁ ଏଠାକାର ଲୋକେ କୋଭିଡ ପ୍ରତି ସତର୍କ ରହିପାରିଲେନି। ନିଜର ସାଂସ୍କୃତିକ ପରମ୍ପରା, ଗୋଷ୍ଠୀବଦ୍ଧ ଗୁଣ ଓ ସାମାଜିକ ଆଚରଣକୁ ଜାରି ରଖିଲେ, ଯାହାଦ୍ୱାରା କୋଭିଡ ଏଠାରେ ଖୁବ୍ ଶୀଘ୍ର ବ୍ୟାପିଗଲା। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ କୋଭିଡ ଚିକିତ୍ସାଳୟଗୁଡ଼ିକରେ ଆନୁଷଙ୍ଗିକ ଚିକିତ୍ସା ସରଞ୍ଜାମର ଅଭାବ, ଅକ୍ସିଜେନର ଅଭାବ, ପର୍ଯ୍ୟାପ୍ତ ସଂଖ୍ୟକ ପରୀକ୍ଷଣର ଅଭାବ ଏବଂ ପରୀକ୍ଷା ଲାବ୍ର ମଧ୍ୟ ଅଭାବ ରହିଛି। ପ୍ରତିଦିନ ଚିକିତ୍ସା ଅଭାବରୁ ପ୍ରାଣହାନି, ସ୍ୱାସ୍ଥ୍ୟହାନି ଘଟୁଛି। ଜିଲ୍ଲାରେ ସ୍ଥିତି ଅତି ଗମ୍ଭୀର। କୋଭିଡ ପୀଡ଼ିତ ଲୋକଙ୍କ ପ୍ରତି ସମାଜର ଯେପରି ଆଭିମୁଖ୍ୟ ଓ ଘୃଣା, ତାହା ଲୋକମାନଙ୍କ ମନରେ ଭୟ, ଅବିଶ୍ୱାସ ଏବଂ ଉଦାସୀନତା ବଢ଼ାଇ ଦେଇଛି। ପରିସ୍ଥିତି ଆଜି ଏମିତି ଯେ ଅଧିକାଂଶ ନିଜର ଓ ନିଜ ପରିବାରର ପେଟ ପୋଷିବା ପାଇଁ ପର ଉପରେ ନିର୍ଭରଶୀଳ, ସରକାରୀ ବା ଅନ୍ୟର ସାହାଯ୍ୟ ପାଇଁ ଅନେଇ ରହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜିଲ୍ଲାର ଲୋକମାନଙ୍କ ପାଇଁ ସରକାରୀ ଯୋଜନା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ବର୍ଷକୁ 100 ଦିନିଆ ମଜୁରୀକୁ ଅପେକ୍ଷା କରିବା କିମ୍ବା କର୍ମସଂସ୍ଥାନ ପାଇଁ ଦାଦନ ଖଟିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ପରିସ୍ଥିତିର ଭୟାବହତାକୁ ଦେଖି ଗୋବିନ୍ଦାଳୟ ବିଭିନ୍ନ ଡାକ୍ତରଖାନାରେ କିଛି ପରିମାଣରେ ଅକ୍ସିଜେନ୍ କନସେନ୍ଟ୍ରେଟର ସହିତ ଆନୁଷଙ୍ଗିକ ସରଞ୍ଜାମ ଯୋଗାଇବା ସଙ୍ଗେ ସଙ୍ଗେ ମହାମାରୀର ମୁକାବିଲା ପାଇଁ ଦିନରାତି କାମ କରୁଛି। କୋଭିଡ ତୃତୀୟ ପର୍ଯ୍ୟାୟ ସହିତ ଲଢ଼େଇ ପାଇଁ ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ରଣନୀତି ମଧ୍ୟ ଚାଲିଛି। ଏହି ଦୁର୍ଦ୍ଦିନରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପ୍ରତି ସାହାଯ୍ୟର ହାତ ବଢ଼େଇବା, ଚାପଗ୍ରସ୍ତ ଏବଂ ଭାରପ୍ରାପ୍ତ ସରକାରୀ ବ୍ୟବସ୍ଥାର ସହଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ କିଛି ସମର୍ଥନ ଦେଇ ଆମେ ଏହି ଅଞ୍ଚଳରୁ ଦେଶୋପଯୋଗୀ ସମ୍ପତ୍ତି ସୃଷ୍ଟି କରିପାରିବା। ସବୁଦିନ ପାଇଁ ଏହି ନିରୀହ ଲୋକଙ୍କୁ ନିର୍ଭରଶୀଳ ହେବାରୁ ବଞ୍ଚାଇ ପାରିବା। ବିଭିନ୍ନ ସ୍ଥାନରୁ ନିଜ ଜିଲ୍ଲାକୁ ଫେରିଥିବା ଗରିବ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ସହିତ ପିଲାମାନଙ୍କର ପାଠପଢ଼ା ପାଇଁ ମଧ୍ୟ ଗୋବିନ୍ଦାଳୟ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇସାରିଛି। ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ ଗୋବିନ୍ଦାଳୟର ଗ୍ଲୋବାଲ ଫ୍ରେଣ୍ଡସ୍ ଅଫ୍ ନବରଙ୍ଗପୁର ଏବଂ I stand with Nabarangpur ଅଭିଯାନରେ ସାମିଲ ହୋଇ ଏହି ପ୍ରୟାସକୁ ତ୍ୱରାନ୍ୱିତ କରନ୍ତୁ। ନବରଙ୍ଗପୁରର କଲ୍ୟାଣ ପାଇଁ ନିଜର ସୁବିଧା ଏବଂ ଇଚ୍ଛା ମୁତାବକ ସମୟ, ଜ୍ଞାନ, ସମ୍ପର୍କ, ସାଧନ ବା ଅର୍ଥ ଯୋଗାନ୍ତୁ। ଧନ୍ୟବାଦ।